କେତେ ଉତ୍ସାହିତ ଥିଲେ ଏବଂ ମୋଦିଙ୍କୁ ବହୁତ ଖୁସି ଥିଲୁ ଆମେ ବହୁତ ଖୁସି ଅଛୁ ତାଙ୍କ ଜନ୍ମଦିନରେ ଆମ ଗାଁକୁ ଆସିଛନ୍ତି ଆମେ ବହୁତ ଖୁସି ଅଛୁ ବହୁତ ଖୁସି ଅଛୁ ଆଜ୍ଞା ବର୍ଷା ଯୋଗୁଁ ଅନେକ ଯେଉଁ ଲୋକ ଥିଲେ ଏଠୁ ଯିବାକୁ ପଡ଼ୁଛି ନିହାତି ପକରେ କିନ୍ତୁ ଉତ୍ସବ ଏବଂ ଉତ୍ସାହ ଯେଉଁ ରହିଥିଲା ତାହା ଦ୍ୱିଗୁଣିତ ହେବାର ଦେଖିବାକୁ ମିଳିଛି ଏବଂ ଯେହେତୁ ଗଲାବେଳେ ମୋଦିଙ୍କର ସେ ଝଲକୁଟିକୁ ଦେଖିଛନ୍ତି ଆମେ ସେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ବର୍ଷା ଯେହେତୁ ହେଉଛି ବର୍ତ୍ତମାନ ଯେଉଁମାନେ ଆସିଥିଲେ ସାଧାରଣ ଲୋକେ ଆସିଥିଲେ ମୋଦିଙ୍କୁ ଦେଖିବା ପାଇଁ ତା ବର୍ତ୍ତମାନ ଘରକୁ ଫେରୁଛନ୍ତି ଏବେ ଗାରକୋଣରୁ ବାହାରି ଆସିଛନ୍ତି ଜନତା ମଇଦାନ ଯିବେ ଜନତା ମଇଦାନରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି କାରଣ ସୁଭଦ୍ରା ଯୋଜନା ଶୁଭୋଦ୍ଘାଟନ ଆଉ କିଛି ମୁହୂର୍ତ୍ତର ମାତ୍ର ଅପେକ୍ଷା ସବୁଠୁ ବଡ଼ ଯୋଜନା ରାଜ୍ୟର ମହିଳାମାନଙ୍କ ପାଇଁ ଏବଂ ରାଜ୍ୟ ରାଜନୀତିରେ ଓଡ଼ିଶା ରାଜନୀତିରେ ମଧ୍ୟ ଏଭଳି ଏକ ପ୍ରଥମଥର ଯୋଜନା ଯେଉଁଠି ଗୋଟିଏ ଯୋଜନାରେ କୋଟିଏ ମହିଳା ହିତାଧିକାରୀ ସାମିଲ ହୋଇପାରିଛନ୍ତି ଏବଂ ତା'ର ମଧ୍ୟ ଫାଇଦା ଉଠାଇ ପାରିବେ ବହୁତ ବହୁତ ଧନ୍ୟବାଦ ପ୍ରିୟ ଦର୍ଶନ ସମୟ ଆଉ ଏକ ଛୋଟ ବ୍ରେକ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।